କହିଲ କୋଉ ଫଳଟା ବେଶୀ ଖାଅ ହଳଦିଆ ଦେଖାଯାଏ? ଆମ୍ବ। ଠିକ କହିଛ, ତାଳି ମାର। ହଉ ସେମିତି ଆଉ ଗୋଟେ କହିବ ହେଲା। କହିଲେ ଦେଖି ମୋର ରଙ୍ଗ ଧଳା ହେଲା। ମୋର ରଙ୍ଗ ଧଳା, ମୁଁ କ୍ଷୀର ଦିଏ, ମୋର ନାମ ଗୋରୁ ଆରମ୍ଭ। କିଏ ସିଏ? କିଏ କିଏ କ୍ଷୀର ଦିଏ? ଗୋରୁ ନା ତାକୁ ଆଉ କଣ କୁହନ୍ତି? ଗାଈ। ଗାଈ ହେଲା। ଆଚ୍ଛା କହିଲ ମୋର ଦୁଇଟି ଗୋଡ଼, ମୁଁ ଉଡ଼ି ପାରେ। କିଏ ମୁଁ? ଚଢ଼େଇ। ହେଲା। ଆଚ୍ଛା କହିଲ ମୁଁ ତମ ପାଟି ଭିତରେ ଥାଏ, ମୋ ରଙ୍ଗ ଧଳା, ମୁଁ ଖାଇବା କାମରେ ଆସେ। କିଏ ରେ? କିଏ ସିଏ? ପାଟି ତମ ଭିତରେ ଥାଏ, ଧଳା ଧଳା। ମୋ ରଙ୍ଗ ଧଳା, ମୁଁ ଖାଇବା କାମରେ ଆସେ। କିଏ? ଏଇ ପାଟି ଭିତରେ ପାଟି ଧଳା ଭିତରେ ଧଳା ଦେଖା ଯାଉଛି। ଧଳାରେ କଣ? ଦେଖ ପାଟି ଭିତରେ କଣ? ଧଳା। ଏଟା କଣ? ଦାନ୍ତ। ଦାନ୍ତ ଖାଇବା କାମରେ ଆସେ ନା? ତୁମେ ଚବାଅ, ଖାଇବା ପରେ କଣ କର? ଚବାଅ ନା? ଯାହା ବି ଖାଉଛ ଚବାଉଛ ନା? ତାହେଲେ ଦାନ୍ତ ନାଇଁ କି? ଶୁଣ ଆଉ ଗୋଟେ ଫଳ ଅଛି ହେଲା କି, ତାର ଉପର ରଙ୍ଗ ସବୁଜ, ଭିତରଟା ପୁରା ଲାଲ, ଆଉ ତା ଭିତରେ କଳା କଳା ସବୁ ମଞ୍ଜି ଥାଏ। ତା ନାଁ କଣ? ତରଭୁଜ। ଭେରି ଗୁଡ୍। ତାଳି